ଏହି କାହାଣୀ ବହୁତ ଦିନ ପୂର୍ବେ ଘଟିଥିଲା। ଉତ୍ତରପ୍ରଦେଶର ଏକ ଛୋଟ ଗାଁରେ ଜଣେ ବ୍ୟକ୍ତି ଥିଲେ, ଯାହାଙ୍କର ଗୋଟିଏ ସ୍ତ୍ରୀ ଏବଂ ଗୋଟିଏ ଝିଅ ଥିଲା। ଏହି ଝିଅଟିର ନାଁ ଥିଲା ନୀଲାମ୍ବତୀ। ଦ ଟାଇଟେଲ୍ ଅଫ୍ ଦ ଷ୍ଟୋରି, ନୀଲାମ୍ବତୀ। ଝିଅଟି 5 ବର୍ଷର ହେବା ପରେ ତାଙ୍କ ମାଙ୍କର ମୃତ୍ୟୁ ହୋଇଯାଇଥିଲା। ନୀଲାମ୍ବତୀଙ୍କ ମାଙ୍କ ମୃତ୍ୟୁ ପରେ ତାଙ୍କ ବାପା ସେହି ଗାଁ ଛାଡ଼ି ନୀଲାମ୍ବତୀଙ୍କ ସହିତ ଅନ୍ୟ ଏକ ଗାଁକୁ ଚାଲି ଯାଇଥିଲେ। ନୀଲାମ୍ବତୀଙ୍କ ବାପାଙ୍କର ଆୟୁର୍ବେଦ ବିଷୟରେ ଭଲ ଜ୍ଞାନ ଥିଲା। ନୀଲାମ୍ବତୀ ତାଙ୍କ ବାପାଙ୍କ ଠାରୁ ଆୟୁର୍ବେଦର ଜ୍ଞାନ ମଧ୍ୟ ଶିଖିଥିଲେ। ନୀଲାମ୍ବତୀଙ୍କର ଏକ ବିଶେଷ ଗୁଣ ଥିଲା ଯେ ସେ ଜୀବ, ଉଦ୍ଭିଦ, ପଶୁ, ପକ୍ଷୀ ଏବଂ ଏ ସମସ୍ତଙ୍କର ଭାଷା ବୁଝିପାରୁଥିଲେ। କେବଳ ଏତିକି ନୁହେଁ, ନୀଲାମ୍ବତୀଙ୍କ ସ୍ୱପ୍ନରେ ପିଶାଚନୀମାନେ ମଧ୍ୟ ଆସୁଥିଲେ ଏବଂ ତାଙ୍କୁ ମାଟି ତଳେ ପୋତା ହୋଇଥିବା ଧନ ବିଷୟରେ ସୂଚନା ଦେଉଥିଲେ। କିନ୍ତୁ ନୀଲାମ୍ବତୀଙ୍କ ପାଖରେ ତାଙ୍କ ପିତାଙ୍କ ସଦ୍ଗୁଣ ଥିଲା, ତେଣୁ ସବୁକିଛି ଜାଣିବା ସତ୍ତ୍ୱେ ସେ ମାଟି ତଳୁ ଧନକୁ ବାହାର କରୁନଥିଲେ ଏବଂ ପିଶାଚନୀମାନେ ତାଙ୍କୁ ସ୍ୱପ୍ନରେ କିଛି ମନ୍ତ୍ର କହୁଥିଲେ। ସେ ସେହି ମନ୍ତ୍ରଗୁଡ଼ିକୁ ବରଗଛ ପତ୍ରରେ ତିଆରି ଏକ ପୁସ୍ତକରେ ଲେଖି ରଖୁଥିଲେ। ଯେତେବେଳେ ନୀଲାମ୍ବତୀ 22 ବର୍ଷ ବୟସରେ ପହଞ୍ଚିବା ପରେ ନୀଲାମ୍ବତୀଙ୍କ ସ୍ୱପ୍ନରେ ଆସୁଥିବା ଭୂତପ୍ରେତମାନେ ବାସ୍ତବରେ ଦେଖାଦେବା ଆରମ୍ଭ କଲେ। ନୀଲାମ୍ବତୀଙ୍କ ବୟସ ବଢ଼ିବା ସଙ୍ଗରେ ସେ ଗୋଟିଏ ଚିନ୍ତାରେ ପଡ଼ିଗଲେ କି ଏମିତି ମୋ ସାଙ୍ଗରେ କାହିଁକି ହେଉଛି। ଏମିତି କିଛି ଦିନ ପରେ ନୀଲାମ୍ବତୀ ଜାଣିଲେ ଯେ ସେ ଗୋଟିଏ ଶାପିତ ପ୍ରେତ, ଯିଏ ଗୋଟିଏ ସାପର କାରଣରୁ ଏହି ପୃଥିବୀରୁ ବାହାରି ପାରୁନଥିଲେ। ଏହି କଥା ଜାଣିଲା ପରେ ସେ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଚିନ୍ତା କରିପାରିଲେ ନାହିଁ କି ସେ ଏବେ କରିବେ କ'ଣ। କିନ୍ତୁ ତାଙ୍କୁ ନିଜ ଦୁନିଆକୁ ଫେରିବାକୁ ଥିଲା। ସେ ଚିନ୍ତା କଲେ ଯେ ଏହି ସବୁ କଥା ଯାଇ ବାପାଙ୍କୁ କହିବା ଉଚିତ ହେବ ଏବଂ ସଙ୍ଗେ ସଙ୍ଗେ ଯାଇ ନିଜ ବାପାଙ୍କୁ ଏହି କଥା ଜଣାଇଲେ। ତାପରେ ତାଙ୍କ ବାପା କହିଲେ, ଝିଅ, ଯଦି ତୁ ଏହି ଦୁନିଆର ନୁହଁ ଓ କୌଣସି ଅଭିଶାପ ପାଇ ଏଠାରେ ଫସି ରହିଛୁ, ତେବେ ମୁଁ ତୋତେ ରୋକିବି ନାହିଁ। ତୁ ସ୍ୱଇଚ୍ଛାରେ ଏଠାରୁ ଯାଇପାରୁ। ଏହାପରେ ନୀଲାମ୍ବତୀ ତାଙ୍କ ବାପାଙ୍କ କଥା ଶୁଣି ସେ ଗାଁକୁ ଛାଡ଼ି ଅନ୍ୟ ଏକ ଗାଁକୁ ଯିବାକୁ ଲାଗିଲେ ଏବଂ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ତାଙ୍କୁ ରାସ୍ତାରେ ଏକ ବ୍ୟାପାରୀ ଦେଖା ହୁଅନ୍ତି। ନୀଲାମ୍ବତୀ ସେ ବ୍ୟାପାରୀଙ୍କୁ ଅନ୍ୟ ଗାଁକୁ ନେଇଯିବାକୁ କୁହନ୍ତି, କାରଣ ପୂର୍ବରୁ ଗୋଟିଏ ଭଲ ପ୍ରେତ ଆତ୍ମା ତାଙ୍କୁ ସ୍ୱପ୍ନରେ ଆସି କହିଥିଲା ଯେ ଏଠାରୁ ପ୍ରାୟ 35 ମାଇଲ ଦୂରରେ ଗୋଟିଏ ଗାଁ ଅଛି। ସେ ଗାଁର ନାମ ରାମଗଡ଼। ସେଠାରେ ଗୋଟିଏ ବଡ଼ ବଟବୃକ୍ଷ ରହିଛି। ସେଠାରୁ ହିଁ ତୁମେ ନିଜ ଦୁନିଆକୁ ଯିବାର ରାସ୍ତା ପାଇପାରିବ, କିନ୍ତୁ ସେଥିପାଇଁ ତୁମକୁ ନିଜ ରକ୍ତ ସହିତ ପଶୁ ପକ୍ଷୀମାନଙ୍କର ବଳି ମଧ୍ୟ ଦେବାକୁ ପଡ଼ିବ। ଏହି କଥା ମନେ ରଖି ନୀଲାମ୍ବତୀ ସେ ବ୍ୟାପାରୀଙ୍କୁ ସେହି ଗାଁକୁ ନେଇଯିବା ପାଇଁ କହିଥିଲେ। ସେ ବ୍ୟାପାରୀ ନୀଲାମ୍ବତୀଙ୍କୁ ଦେଖି ତାଙ୍କ ପ୍ରେମରେ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ ଓ କହିଲେ, ମୁଁ ତୁମକୁ ସେ ଗାଁକୁ ନେଇ ଛାଡ଼ିଦେବି, କିନ୍ତୁ ବଦଳରେ ତୁମକୁ ମୋ ସହିତ ବିବାହ କରିବାକୁ ପଡ଼ିବ। ନୀଲାମ୍ବତୀ କିଛି ସମୟ ପରେ ହସିକି କହିବାକୁ ଲାଗିଲେ, ଠିକ୍ ଅଛି, ମୋତେ ତୁମ କଥା ମଞ୍ଜୁର, କିନ୍ତୁ ମୋର ବି ଗୋଟିଏ ସର୍ତ୍ତ। ରାତିରେ ମୁଁ ତୁମ ସହିତ ରହିବି ନାହିଁ ଏବଂ ମୁଁ କେଉଁଠାକୁ ଯାଏ, କ'ଣ କରେ ସେ ବିଷୟରେ ତୁମେ କେବେ ମୋତେ ପ୍ରଶ୍ନ ପଚାରିବ ନାହିଁ। ଏ କଥା ଶୁଣି ବ୍ୟାପାରୀ କୁହନ୍ତି, ଠିକ୍ ଅଛି, ମୋତେ ତୁମର ସବୁ ସର୍ତ୍ତ ମଞ୍ଜୁର। ତାପରେ ସେ ବ୍ୟାପାରୀ ନୀଲାମ୍ବତୀକୁ ନିଜ ଗାଡ଼ିରେ ବସାଇ ସେ ଗାଁକୁ ନେଇଯାଆନ୍ତି ଏବଂ ପୂର୍ବ ସର୍ତ୍ତ ଅନୁସାରେ ଦୁହିଁଙ୍କର ବିବାହ ମଧ୍ୟ ସେଠାରେ ହୋଇଯାଏ। ରାତିରେ ପ୍ରତିଦିନ ନୀଲାମ୍ବତୀ ସେ ଗାଁର ବରଗଛ ତଳେ ତନ୍ତ୍ର ମନ୍ତ୍ର ସାଧନା କରିବାକୁ ଯାଉଥିଲେ। ସେଠାରେ ସେ ନିଜ ରକ୍ତ ଓ ପଶୁ ପକ୍ଷୀଙ୍କ ବଳି ଦେଉଥିଲେ। ଗୋଟିଏ ଦିନ ରାତିରେ ଯେତେବେଳେ ନୀଲାମ୍ବତୀ ବଟବୃକ୍ଷ ତଳେ ତନ୍ତ୍ର ସାଧନା କରୁଥିଲେ, ସେହି ସମୟରେ ଗାଁର କିଛି ଲୋକ ତାଙ୍କୁ ପଶୁ ପକ୍ଷୀଙ୍କ ବଳି ଦେଉଥିବା ଦେଖିନେଲେ ଓ ଏ ସମସ୍ତ କଥା ଯାଇ ସେ ବ୍ୟାପାରୀଙ୍କୁ କହିଲେ। ପରବର୍ତ୍ତୀ ରାତିରେ ଯେତେବେଳେ ନୀଲାମ୍ବତୀ ତାଙ୍କ ନିର୍ଦ୍ଧାରିତ ସମୟରେ ତନ୍ତ୍ର ସାଧନା ପାଇଁ ବାହାରନ୍ତି, ବ୍ୟାପାରୀ ଗୁପ୍ତ ଭାବରେ ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ ଓ ସବୁକିଛି ଲୁଚି ଲୁଚି ନିଜ ଆଖିରେ ଦେଖିଲେ।
ଏହାର ପରଦିନ ନୀଲାମ୍ବତୀଙ୍କ ସ୍ୱପ୍ନରେ ଗୋଟିଏ ପ୍ରେତ ଆସି ତାଙ୍କୁ କୁହନ୍ତି ଯେ ନୀଲାମ୍ବତୀ, ଆସନ୍ତାକାଲି ଯେତେବେଳେ ତୁମେ ବଟବୃକ୍ଷ ତଳେ ତନ୍ତ୍ର ସାଧନା ପାଇଁ ଯିବ, ସେହି ସମୟରେ ବଟବୃକ୍ଷ ପାଖରେ ବହୁଥିବା ନଦୀରେ ଗୋଟିଏ ଲାଶ ଭାସୁଥିବାର ଦେଖିବ। ସେହି ଲାଶର ଗଳାରେ ଗୋଟିଏ ତାବିଜ ବନ୍ଧା ଥିବାର ତୁମେ ଦେଖିବ। ତୁମେ ସେହି ତାବିଜଟିକୁ ଖୋଲି ନେବ ଏବଂ ତାପରେ ସେହି ନଦୀରେ ଗୋଟିଏ ନୌକାରେ ବସିଥିବା ଜଣେ ଲୋକଙ୍କୁ ଦେଖିବ। ସେହି ତାବିଜଟି ନେଇ ତାଙ୍କୁ ଦେଇଦେବ। ସେ ତୁମକୁ ଅନ୍ୟ ଦୁନିଆର ଦ୍ୱାର ପର୍ଯ୍ୟନ୍ତ ପହଞ୍ଚାଇ ଦେବେ। ଏବଂ ସେ ପ୍ରେତ ଏହା ମଧ୍ୟ କହିଥିଲା ଯେ ତୁମ ପାଇଁ ନିଜ ଦୁନିଆକୁ ଫେରିବାର ଏହା ଗୋଟିଏ ମାତ୍ର ସୁଯୋଗ। ଦ୍ୱିତୀୟ ସୁଯୋଗ ତୁମକୁ କେବେ ମିଳିବ ନାହିଁ। ତାର ପରଦିନ ନୀଲାମ୍ବତୀ ବହୁତ ଖୁସି ଥିଲେ ଓ ପ୍ରତିଦିନ ପରି ସେ ଆଜି ବି ସେ ବଟଗଛ ତଳକୁ ତନ୍ତ୍ର ସାଧନା ପାଇଁ ଗଲେ ଏବଂ ନିଜ ତନ୍ତ୍ର ସାଧନାରେ ମଗ୍ନ ରହିଲେ। ଏବଂ ହଠାତ୍ ତନ୍ତ୍ର ସାଧନା କରୁଥିବା ସମୟରେ ନଦୀର କୂଳରେ ଗୋଟିଏ ଲାଶ ଭାସୁଥିବାର ସେ ଦେଖିଲେ ଏବଂ ସଙ୍ଗେ ସଙ୍ଗେ ସେ ଲାଶ ପାଖକୁ ଯାଇ ତାହାର ଗଳାରେ ବନ୍ଧା ହୋଇଥିବା ତାବିଜଟିକୁ ଖୋଲିବାକୁ ଚେଷ୍ଟା କଲେ। ଠିକ୍ ସେହି ସମୟରେ ସେ ବ୍ୟାପାରୀ ସେଠାରେ ପହଞ୍ଚିଗଲା ଓ ନିଜ ଅଶ୍ଳୀ ଶୈତାନ ରାକ୍ଷସ ରୂପକୁ ଧାରଣ କଲା। ନୀଲାମ୍ବତୀ ତାବିଜର ପ୍ରଥମ ଗାଠ ଖୋଲି ଦେଇଥିଲେ। ଦ୍ୱିତୀୟଟି ଖୋଲିବାକୁ ଯାଉଥିବା ସମୟରେ ଗାଁର ଲୋକମାନେ ସେଠାରେ ଆସି ପହଞ୍ଚିଗଲେ। ଗାଁର ଲୋକମାନେ ନୀଲାମ୍ବତୀକୁ ନରଭକ୍ଷୀ ରାକ୍ଷସୀ ଭାବି କହିଲେ, ଏ ଦୁହେଁ ଶୈତାନ, ଏମାନେ ସମସ୍ତ ଗାଁ ଲୋକଙ୍କୁ ମାରିଦେବେ, ତେଣୁ ଏମାନଙ୍କୁ ମାରିଦିଅ। ସମସ୍ତ ଗାଁ ଲୋକ ସେମାନଙ୍କ ଅସ୍ତ୍ରଶସ୍ତ୍ର ଧରି ସେମାନଙ୍କ ପଛରେ ଗୋଡ଼ାଇଲେ। ନୀଲାମ୍ବତୀ କୌଣସି ଉପାୟରେ ସେଠାରୁ ଖସି ପଳାଇଗଲେ, କିନ୍ତୁ ଗାଁ ଲୋକମାନେ ସେହି ରାକ୍ଷସକୁ ପିଟି ପିଟି ମାରିଦେଲେ। ଯେହେତୁ ସେ ରାକ୍ଷସ ହୋଇଥିବାରୁ ସେ ପୁଣି ଥରେ ଜୀବିତ ହୋଇ ନୀଲାମ୍ବତୀଙ୍କ ପାଖକୁ ଉଡ଼ି ଆସିଲା ଓ ନୀଲାମ୍ବତୀକୁ କହିଲା, ନୀଲାମ୍ବତୀ, ତୁମେ ଯେଉଁ ପୁସ୍ତକରେ ସେହି ମନ୍ତ୍ରଗୁଡ଼ିକ ଲେଖିଛ ତାହା ମୋତେ ଦେଇଦିଅ, ଆଉ ମୁଁ ତୁମକୁ ଅନ୍ୟ ଦୁନିଆର ରାସ୍ତା ପର୍ଯ୍ୟନ୍ତ ପହଞ୍ଚାଇ ଦେବି। ନୀଲାମ୍ବତୀ ଭାବିଲେ ଯେ ଯଦି ଏହି ରାକ୍ଷସ ଏହି ପୁସ୍ତକଟିକୁ ପାଇଗଲା ତେବେ ଏହା ଜଗତ ପାଇଁ ବହୁତ ବଡ଼ ବିପର୍ଯ୍ୟୟକାରୀ ପ୍ରମାଣିତ ହୋଇପାରେ। ତେଣୁ ନୀଲାମ୍ବତୀ ପୁସ୍ତକଟିକୁ ଅଭିଶାପ ଦେଇ କହିଲେ ଯେ କେହି ଲୋଭର ବଶବର୍ତ୍ତୀ ହୋଇ ଏହି ପୁସ୍ତକଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବ ସେ ତୁରନ୍ତ ମୃତ୍ୟୁବରଣ କରିବ ଏବଂ ଯେ କେହି ଏହାକୁ ଅଧା ରାସ୍ତାରେ ଅଧା ପଢ଼ି ଛାଡ଼ିଦେବ ସେ ପାଗଳ ହୋଇଯିବ। ଏହା କହି ନୀଲାମ୍ବତୀ ପୁସ୍ତକ ନେଇ ପଳାଇଗଲେ। ଏହାପରେ ବହୁତ ବର୍ଷ ବିତିଯାଏ। ସେ କୁଆଡ଼େ ଗଲେ ଆଜି ପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ। କିଛି ବର୍ଷ ପରେ ଜଣେ ଋଷି ସେ ପୁସ୍ତକଟିକୁ ପାଇଲେ, ଯାହାଙ୍କର ମନରେ କୌଣସି ପ୍ରକାରର ଲୋଭ ନଥିଲା। ଯେହେତୁ ପୁସ୍ତକଟି ଅନ୍ୟ ଭାଷାରେ ଲେଖାଯାଇଥିଲା ତେଣୁ ସେ ଋଷି ଏହାକୁ ସରଳ ରୂପରେ ରୂପାନ୍ତରିତ କଲେ ଏବଂ ଏହାପରେ ସେ ପୁସ୍ତକଟି କୁଆଡ଼େ ଗଲା, କ'ଣ ହେଲା, ସେ ଋଷିଙ୍କ ପାଖକୁ ପୁସ୍ତକଟି କେମିତି ଆସିଲା, ଆମେ ଜାଣିବା ଆଉ ଏକ ଭିଡ଼ିଓରେ। ତ ଏହି ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।